ସକାଳୁ ମୁଁ ମମି ଉଠିକରି ବାହାରି ଗଲୁ ଷ୍ଟେସନ ଆଡ଼େ। ମଝିରେ ଦାନ୍ତ ବି ଟିକେ ଦେଖିଦେଲୁ। ଯାଉଥିଲୁ ଯେହେତୁ ଶିରିଡ଼ି, ଆଉ ଇଣ୍ଡିଆନ୍ ଟ୍ରେନ୍ ତ ବହୁତ ଜଲ୍ଦି ଆସେ, ସେଇଥିପାଇଁ ଦେଖନ୍ତୁ ଟ୍ରେନ୍ ବି ଆମର ଆସିଯାଇଛି ଓ ଏଇଟା ମାଲଗାଡ଼ି ଟ୍ରେନ୍। ତ ଫାଇନାଲି ସିଟ୍ଟା ମିଳିଗଲା ଉପରେ, କିନ୍ତୁ ହଲିବା ପାଇଁ ଜାଗା ନାହିଁ। ଉପରକୁ ଉଠିଲେ ମୁଣ୍ଡ ଫାଟିଯିବ ଆଉ ତଳକୁ ଉଠିଲେ ଫାଟିଯିବ। ଆଉ ଜାଗା ନ ହେବାରୁ ଆସିଗଲି ତଳକୁ। ତଳେ ବସିକରି ଟିକେ ଭ୍ୟୁ ଦେଖିବା ପାଇଁ ଚେଷ୍ଟା କଲି ଏବଂ ଉଠେଇଲି କିଛି ସୁନ୍ଦର ସୁନ୍ଦର ଫଟୋ, ଯୋଉଟାକି ମୋ ଘର ଲୋକ ଉଠେଇଛନ୍ତି। ଦେଖନ୍ତୁ ଫଟୋ ଗୁଡ଼ିକ। ଶିରିଡ଼ିକୁ ଡାଇରେକ୍ଟ ଟ୍ରେନ୍ ନଥିବାରୁ ଆମେ ପହଞ୍ଚିଗଲୁ ମନମାଡ଼ ଷ୍ଟେସନରେ, ଯେଉଁଟାକି ଶିରିଡ଼ିଠୁ ପାଖାପାଖି 70ରୁ 80 କିଲୋମିଟର ଦୂରରେ ଅଛି। ମାଉସୀ ବୋଧେ ଭାବିଲେ ମୁଁ ଭିଡ଼ିଓରେ ନେଉଛି, ସେଇ ଯୋଗୁଁ ସେ ମୁହଁଟା ବି ଟିକେ ଲୁଚେଇ ଦେଲେ। ହଉ ଛାଡ଼ ମାଉସୀ, ନେଉନି ମୁଁ। ମନମାଡ଼ରୁ ଶିରିଡ଼ି ଯିବାକୁ ହେଲେ ଆପଣଙ୍କୁ ଏଇ ଟ୍ୟାକ୍ସି ନେବାକୁ ହିଁ ପଡ଼ିବ। ତ ଟ୍ୟାକ୍ସି ଯେମିତି ଓଡ଼ିଆ ଫିଲ୍ମର କିଡ଼ନାପିଂ ଭ୍ୟାନ୍ ଭଳିଆ ଦେଖାଯାଉଥିଲା, କିନ୍ତୁ କରିବେ ବି କ'ଣ? ତ ଟ୍ୟାକ୍ସି ଆମକୁ ମିଳିଗଲା। ଏବେ ଲଗେଜ୍ ଲୋଡ଼ କରି ଆମେ ବାହାରିଲୁ ଶିରିଡ଼ି। ତ ରାସ୍ତାରେ ଗଲାବେଳେ ଭ୍ୟୁ କିଛି ଏଇଭଳିଆ ଅଛି। ନବୀନ ପଟ୍ଟନାୟକ ନବୀନ ଆଉ ଅଛି କି? ମହାରାଷ୍ଟ୍ର ଆସିବା ଆଉ ବଡ଼ାପାव ନ ଖାଇବା, ଏମିତି ହେଇପାରିବ? ତ ଏ ହେଇଗଲା ଆମର ବଡ଼ାପାव, ସକାଳ ବ୍ରେକଫାଷ୍ଟ। ତ ଲୋକମାନ୍ୟ ତିଲକରେ ଆସିକି ରାସ୍ତାରେ ଆପଣଙ୍କୁ ଜର୍ଣ୍ଣିର ତ ଭିଡ଼ିଓ ଦେଖେଇଛି। ତ ଆସିକି ଆମେ ପହଞ୍ଚିଗଲୁ ବର୍ତ୍ତମାନ ଶିରିଡ଼ିରେ। ତ ଏବେ ଆମେ ଗାଧେଇକି ବି ରେଡ଼ି ହେଇଗଲୁଣି ମନ୍ଦିର ଦର୍ଶନ କରିବା ପାଇଁ। ତ ଆମେ ଶିରିଡ଼ିର ଠିକ୍ ପାଖରେ ହିଁ ନେଇଛୁ ହୋଟେଲଟା। ହୋଟେଲର କଷ୍ଟ ହେଉଛି ଆରାଉଣ୍ଡ କେତେ, 1000 ଟଙ୍କା? ହଁ, 1000 ଭିତରେ ହିଁ। ତ ଆମେ ସବୁ, ମୁଁ ତ ରେଡ଼ି ହେଇଯାଇଛି, ଏଇଠି ମମି ବି ତ ରେଡ଼ି ହେଇଯାଇଛି। ମମି ରେଡ଼ି, ତାପରେ ଏଠି ବାବା ବି ରେଡ଼ି। ତ ଆମେ ଏଇନୁ ବାହାରିବୁ ଦର୍ଶନ ପାଇଁ। ଯାହା ଶୁଣା ଯାଉଛି କି 23ରୁ 26 ମହାପ୍ରୟାଣ ଦିବସ ପାଇଁ ଟିକେ ଅଧିକା ଭିଡ଼ ରହିପାରେ। ତ କହୁଛନ୍ତି 6ରୁ 7 ଘଣ୍ଟା ଲାଗିବ। ତ ଦେଖିଲେ ହିଁ ଜଣାପଡ଼ିବ କେତେ ଘଣ୍ଟା ଲାଗୁଛି। ତ ଚାଲନ୍ତୁ ଯିବା ଦର୍ଶନ କରି। ଏ ହେଉଛି ଶିରିଡ଼ି ବାବାଙ୍କ ମନ୍ଦିରକୁ ଲାଗି କରିଥିବା ମାର୍କେଟ, ଯୋଉଠି ଆପଣ ମନ୍ଦିର ବି ଦେଖିପାରୁଥିବେ। ତ ଭକ୍ତମାନଙ୍କର ଜଲ୍ଦି ଦର୍ଶନ ପାଇଁ ଏଠାରେ ଅନ୍ୟ ଏକ ଲାଇନର ବି ସୁବିଧା ଅଛି, ଯୋଉଥିରେ ଆପଣ ଟିକେ ଦୂରରୁ ଥାଇକି ମଧ୍ୟ ଦର୍ଶନ କରିପାରିବେ, କିନ୍ତୁ ବହୁତ ଜଲ୍ଦି। ଏବଂ ଭିଡ଼ରେ ଯେଉଁମାନେ ଚାହୁଁଛନ୍ତି କି ପାଖକୁ ଯିବା ପାଇଁ, ସେଇମାନେ ମଧ୍ୟ ଯାଇକରି ଦର୍ଶନ ବି କରିପାରିବେ। ତାପରେ ଏଠି ବହୁତ ଜିନିଷ ମିଳିଯିବ। ଖୁଆ, ପେଡ଼ା ସବୁ ମିଳିଯିବ। ସୁଗାର ଫ୍ରି ବି ଏଠି ମିଳିଯିବ। ତ ଆମେ ଟେଷ୍ଟ କରି ନେଇଗଲୁ ଆମ ଘର ପାଇଁ। ତ ବର୍ତ୍ତମାନ ଆମେ ଚାଲିଲୁ, ହରି ଅଙ୍କଲ, ମୁଁ, ବାବା, ଲଞ୍ଚ କରିବା ପାଇଁ। ଲଞ୍ଚ ସାରିଲା ପରେ ଆମେ ଚାଲିବୁ ଆମ ଷ୍ଟେସନ। ବାବାଙ୍କ ଦର୍ଶନ ପରେ ଆମେ ପହଞ୍ଚି ଗଲୁ ଷ୍ଟେସନରେ ଏବଂ ବାହାରି ଗଲୁ ଆମ ନେକ୍ସଟ ଡେଷ୍ଟିନେସନ, ଯୋଉଟା ହେଉଛି ପୁନେ। ତ ମୁଁ ପୁନେ ରହିକି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଜାଗା ଦେଖେଇବି ଏବଂ ମୋ ସାଙ୍ଗେ ରୁହନ୍ତୁ। ଆପଣଙ୍କ ଆଶୀର୍ବାଦ ଥାଉ। ନମସ୍କାର, ଜୟ ଜଗନ୍ନାଥ।